श्रीनाथ श्री श्री सारथी देवा नाम आम घर आपंडा थाना बंद भद्रक जिला काना को मुझे मु प्रभु कहे सब बेले काना कहे प्रभु मो सांगरे सब बेले रही सब बेले प्रभु मत अनेचंती देखिचंती सब बेले सब समय रे मो पाखरे थांती प्रभु सब समय रे मो प्रभु को डाके सब बेले मते काना सहाय्य करिचि मु काना बिली को कहे केबे प्रभु कहे मो सान झी हाथ भांगिला प्रभु सेत बेले बे मो हाथे थी एबे भी सबुबेले मो सांगरे अछंती भात जतल भांगिला से समय रे पैसा बदली जाय थाए पैसा न थाए पाखरे मु बहुत लोक को मागिनी केही लोक देलेने पैसा से समय रे चेंज करते के भी पैसा दे दे छंती मो पाखरे भी पैसा नाही मु बहुत लोक को आदर चाहले केही मते पैसा देलेने न दबर मु जा काना को डाके के कटक नै गेली झो को झो हाथ दी खंड हो जाय थाए ସେ ସମୟରେ ମୁଁ ବହୁତ ମାନେ ଲୋକଙ୍କୁ ହାତ ଗୋଡ଼ ଧୋଇଲି କେହି ଦେଲେନି କେବଳ ମୁଁ କାନାକୁ ଡାକିକି ଭଦ୍ରକରୁ କଟକ ନେଇକି କହିଲି କଟକ ଭଦ୍ରକରୁ ଲୋକ ଫେରାଇ ଦେଲେ ଡାକ୍ତର କହିଲେ ଆମେ ପାରିବୁ ନାହିଁ କଟକ ନେଇ ଗଲୁ ଗଲାପରେ ସେଠି ମୋ ପାଖରେ ବି ପଇସା ନଥାଏ ଯେଉଁ ନେଇକି ଯାଇଥିବେ କୃଷକ କାର୍ଡ଼ କୃଷକ କାର୍ଡ଼ରେ ପଇସା ଥାଏ ଯେତିକି ପଇସା ଥାଏ ପଇସା ଅପରେସନ୍ କରୁ କରୁ ପଇସା ବି ସରିଗଲା ପଇସା ପାଖରେ ନାହିଁ ପ୍ରଭୁ ମୋତେ ଏତେ ସାହାଯ୍ୟ କରିଛନ୍ତି ସେଇ ସମୟରେ ଡାକିନି ପ୍ରଭୁ ମୋ ପାଖରେ କାନାରେ ପଇସା ନାହିଁ ମୁଁ କ'ଣ କରିମି ତୁ ସାହା ହେବୁ ସେ ସେଇ ସମୟରେ ମୋତେ ଏତେ ସାହା ହେଇଛି କେଉଁଠୁ କେଜାଣି ମୁଁ ଜାଣିନାହିଁ ପଇସା ଆସିଲା ପୁଣି ATMରେ ପଇସା ଆସିଲା ମେଡ଼ିସିନ୍ ବାଲାକୁ ପଇସା ଦେନି ମୋ ମେଡ଼ିକାଲ ଯେତିକି ଖର୍ଚ୍ଚ କରିନି ପଇସା ଦେଇକି ଆସିଲୁ ଆସିଲା ପରେ ଘରକୁ ଫେରିଲୁ କେବେ କାନା ମୋତେ ଦୂର କରିନି କି କେବେ ହେଉଛି ପାଖରୁ ଛାଡ଼ିନି ଏପର୍ଯ୍ୟନ୍ତ ସବୁବେଳେ କାନା ସାଙ୍ଗରେ ରହିଛି ଦିନେ ଶୋଇଛି ଯାଇକି କହୁଛି ତୁ ଡରି ଯାଉଛୁ କି ମୁଁ ବା ତ ସାଙ୍ଗରେ ଅଛି ତୁ ଡରୁଛୁ କ'ଣ ପାଇଁ ଡରେ ନା ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ତୋର କିଛି ହେବନି ମୁଁ ସବୁବେଳେ ତୋ ହାତ ଭାଙ୍ଗି ଯାଇଛି ଡରୁଛୁ କ'ଣ ପାଇଁ ଡରେ ନା ତାପରେ ତ ସେଠୁ ଆସିଲୁ ଆସିଲା ପରେ କିଛି ଦିନ ଯାଇଛି ମୋ ଶାଶୁ ତାର ହାର୍ଟ ବାହାରିଥିଲା ମୋ ଶାଶୁର ତାକୁ ନେଇଗଲା ପରେ ଡାକ୍ତର ମୋତେ ଯେକୌଣସି ଯେଉଁ ବାଟ କୌଣସି ବାଟର ଆଡ଼ମିସନ୍ କଲେନି କେଉଁଠୁ ଜଣେ ଆସିଲେ ମୁଁ ଜାଣିନି କହିଲେ ତୁମର ତ ଆଗେ ହେବା କଥା ନେଇକି ଆଡ଼ମିସନ୍ କରିବା କଥା ତୁମେ ଏପର୍ଯ୍ୟନ୍ତ କ'ଣ ଯାଇନ ମାନେ କେହି ତ ବୁଝୁନାହାନ୍ତି କି ମନା କରୁଛନ୍ତି ହେବନି ଇଏ କରିବିନି ସେ କରିବିନି ଦୁନିଆ କଥା କହୁଛନ୍ତି ଆମେ କ'ଣ କରିମୁ ସେଇଠୁ ସେ ଲୋକ ଯେଉଁ ଆସିଲେ ଯେଉଁ ଜଣକ ତରଫରେ କି ନେଇକି ତାଙ୍କୁ ଆଡ଼ମିସନ୍ କଲେ ଆଡ଼ମିସନ୍ କଲା ପରେ ଡାକ୍ତର 5 ଦିନ ପରେ ଡାକ୍ତର ମନା କରିଦେଲା କହିଲା ତୁମେ ୟାକୁ କାହିଁକି ରଖିଛ ଆଉ ୟାକୁ 3 ଦିନ ୟାର ଆଉ ଆୟୁଷ ଅଛି ୟାକୁ 3 ଦିନ ଭିତରେ ତୁମେ ନେଇଯାଅ 3 ଦିନ ଭିତରେ ସେ ମରିଯିବ ଯେଉଁ ନେଇକି ପଳେଇନୁ 3 ଦିନ ଭିତରେ ଯେଉଁ ଆଣିକି ଘରେ ରଖିଲା ପରେ କାହ୍ନା ଏମିତି ଦୟା କଲା ଆମେ ଆଶ୍ଚର୍ଯ୍ୟ ଏବେ ବି ଯାହାକୁ କହିବୁ ମାନେ ଏବେ ମୋ ଶାଶୁ ପୁରା ସୁସ୍ଥ ଭଲ ଚଲାବୁଲା ଖାଇବା ପିଇବା ସବୁ ବି ଭଲ ଏପର୍ଯ୍ୟନ୍ତ ବି କିଛି ହେଇନାହାନ୍ତି ଆଉ ଥରେ କ'ଣ ହେଇଛି ଛୁଆ ଗଲେ ଯେଉଁ ବନ୍ତ କଲେ ବନ୍ତରେ ଯାଉ ଯାଉ ଗୋଟେ 10 ଚକିଆ 10 ଚକିଆ ଏମିତି ବାଟରେ ସେ ଚକା ଫାଟିଲା ଯେ ଏତେ ଜୋହର ସେ ଚକା ସିଧା ରଖି ସେ ଝିଅ ଥିଲା ମୋ ସାନ ଝିଅ ଯାଇଥିଲା ମଝିଆ ଝିଅ ବି ଯାଇଥିଲା ତା ସାଙ୍ଗରେ ମୋର ଗୋଟେ ପୁତ୍ର ପୁଅ ହିସାବ ହେବ ସିଏ ବି ଯାଇଥିଲା ସେ 2 ଜଣଙ୍କର ସେ ପୁଅର ତା ଆଖିରେ ବାଜିଲା ଗୋଟେ ଚିପ୍ସି ତା ଆଖି ବି କଥା ହେଇଗଲା ଝିଅର ମୋର ଟୋଟାଲ କିଛି ହେଇନି ସେଇଠି ଜଣେ ଥିଲା ସେ ଜଣକୁ ନେଇକି ପଳେଇଲେ ଭଦ୍ରକ ଆଉ ଗୋଟେ ଝିଅକୁ ନେଇଗଲା ପରେ ସେ ଝିଅର ସେଠୁ ଭଦ୍ରକରୁ କିଛି ହେଲାନି ତାକୁ କଟକ ନେଇକି ପଳେଇଲେ କିନ୍ତୁ ମୋ ଝିଅର ମାନେ ମୋ ଝିଅର କୌଣସି କିଛି କ୍ଷତି ହେଇନି ଟିକିଏ ନାକରୁ ଖାଲି ଚିପ୍ସ ବାଜିକି ଖଣ୍ଡିଆ ଖାବରା ହେଇଯାଇଥିଲା ଗୋଟେ ଆଙ୍ଗୁଳି ଟିକିଏ ବଙ୍କା ହେଇଯାଇଥିଲା ଏମିତି କାହ୍ନା ଦୟା କଲା ଯେ ସେ ଆଙ୍ଗୁଳି ସାଙ୍ଗେ ସାଙ୍ଗେ ଆଙ୍ଗୁଳିଟା ଦେଖୁ ଦେଖୁ ସେ ଆଙ୍ଗୁଳି ଭଲ ହେଇଗଲା କିନ୍ତୁ କୌଣସି ଟିକିଏ ତା'ର ଖଣ୍ଡିଆ ହେଇନଥିଲା କିନ୍ତୁ ମୋ କାହ୍ନା ସେଇଭଳିଆ ଏମିତି ଦୟାକରି ଚାଲିଛି କୌଣସି ଦିନ ଦିନେ ବି ଆମକୁ ଦୂରେଇ ନାହିଁ କି ପାଖରେ ସବୁବେଳେ ଆମେ ଜାଣୁ ଯେ ମୋ କାହ୍ନା ମୋ ପାଖରେ ଅଛି କି ମୋ ଘରେ ଅଛି ସବୁବେଳେ ଆଉ ଦିନେ କାହ୍ନା ମୁଁ ନଥାଏ ମୋ ଶାଶୁ ବି ନଥାନ୍ତି ଭଦ୍ରକ ଯାଇଥାନ୍ତି ମୋ ଛୁଆ ବି କେହି ନଥାନ୍ତି
ବାପା ବି ନଥାନ୍ତି। ଦିନେ କାହ୍ନା ଆମକୁ ଘରକୁ ହଠାତ୍ ଆସିଲା, ମୋ ପୁଅ କହିକନି ମାନେ ବାବା ଆଉ କାହ୍ନାକୁ ଖାଇବାକୁ ଦେଇଦେଇଛି, ମୁଁ ଯାଉଛି ଆସେ ଟିକେ ଲୋନ୍ ବାଲା କତୁ। ଗଲାବେଳକୁ ମୁଁ କହିକି ଗନି 12 ବେଳେ, ମୁଁ 12:30 ହବ ତ ହେଉଛି ଦେଇଦେଇଥିବୁ କାହ୍ନାକୁ ଖାଇବାକୁ। ସିଏ କାହ୍ନାକୁ ଦାଣ୍ଡରେ ବୁଲୁଥିଲା, ଯାଇକି କବାଟ ଠାକୁର ଘର ଖୋଲିଦେଲା ବେଳକୁ କାହ୍ନା ତାର ଠିଆ ହେଇଛି ଠାକୁର ଘରେ ଠିଆ ହେଇଛି। ଠିଆ ହେଇକି ଇଏ ଖୋଲିଦେଲା ତଳେ ଟିକେ ଦବିକି ଯାଇକି ପଛକୁ ଫେରି ଆସିଲା। କାହ୍ନା ତାକୁ ଡାକିଲା, ଆସୁନୁ ମୋ କତିକି। ସିଏ ଗଲା, କାହ୍ନା ଯାଇକି ନା ପୁଅ ଯାଇକି କାହ୍ନାକୁ କହିଲା ନା, କାହ୍ନାକୁ ଚଟେଇ ଦେଲା ବସିତେ ବସିଲା ତାକୁ। ସେ କହିଲା ବୋଉ କୁଆଡ଼େ ଯାଇଛି, ମାଆ କୁଆଡ଼େ ଯାଇଛନ୍ତି? ଇଏ କହିଲା ମା ତ ନାହାନ୍ତି, କୁଆଡ଼େ ଲୋନ୍ କତିକି ଯାଇଛନ୍ତି ନା। ସମସ୍ତେ କୁଆଡ଼େ ଗଲେ ନା, ସମସ୍ତେ ଯାଇଛନ୍ତି, କିଏ ଭଦ୍ର ଯାଇଛନ୍ତି, କିଏ ଦୋକାନକୁ ପଳାଇଛନ୍ତି ସିଲେଇ କରିବା ପାଇଁ, କେହି ଘରେ ନାହାନ୍ତି। ସେଇଠୁ ହଉ କହିକି ବସିଲେ। ବସିଲା ପରେ କାହ୍ନା କହିଲା ବାବା ମୋ ଗୋଡ଼ ଟିକେ ଘଷିଦେବୁ କି? ସିଏ ଗୋଡ଼ ଟିକେ ଘଷିଦେଲା। ତାପରେ କହିଲା ଧନ ଭୋକ ହେଲାଣି, କ'ଣ ଖାଇମି ଆଣେନି। ସେ ନେଇକି ଦେଲା ଖାଇବାକୁ। ଦେଲା ପରେ ସିଏ ସେଇ ଭାତ ତରକାରୀ ନେଇକି ଦେଲା। ଦେଲା ପରେ କାହ୍ନା ଖାଇଲା। ଖାଇଲା ପରେ କହିଲା ଆଉ କ'ଣ କହୁଛୁ? ଛୁଆ ଲୋକ କିଛି କହିପାରିଲାନି, କହିଲା ମୁଁ ଆସୁଛି ଆସୁଛି କହିକି ପୁରା ଯେମିତି ଗୋଟେ ଜ୍ୟୋତି ହୋଇକି ବାହାରିକି ପଳାଇଲା। ସିଏ ପୁଅ ତାର ଦୌଡ଼ିକି ଯାଇକି କହିଲା, ମୁଁ ଦୌଡ଼ି ଦୌଡ଼ିକି ଆସିଲା ବେଳକୁ ସବୁ ଅଛି ଘରେ। ଦେଖିଲା ବେଳକୁ କ'ଣ କରିମୁ, ଆମର ଏମିତି ପରିବାର, ଆମେ ବହୁତ କାହ୍ନାକୁ ନ ପାଇଲା ଦିନରୁ ବହୁତ କଦର୍ଯ୍ୟରେ ଥିଲୁ, କିନ୍ତୁ କାହ୍ନାକୁ ଯେଉଁ ଦିନରୁ ପାଇଲୁଣି ଆମେ ଏମିତି ଆମକୁ କାହ୍ନା ବଞ୍ଚେଇଛି। ଆମର କୌଣସି ରୋଜଗାର ନାହିଁ କି ଆମେ 5-7 ମଣିଷ ଖାଇବାକୁ ଘରେ, ଆମ ଘରେ ଆମର ନା କ'ଣ ଅଛି ଜମିବାଡ଼ି ନା କ'ଣ ଅଛି ଆମେ ବଞ୍ଚିମୁ। ବାପା ତାଙ୍କର କିଛି ରୋଜଗାର ବି କରନ୍ତିନି, ଛୁଆଙ୍କର ବି ନାହିଁ, ଛୋଟ ପୁଅ ଛୋଟ ପୁଅ, ସେ ପୁଅକୁ ବି ପଢ଼ୁଛି ପାଠ ମେଟ୍ରିକ ପରୀକ୍ଷା ଦେଉଛି, ପୁଣି ଆମେ ଖାଇବାକୁ ଏତେ ମଣିଷ ହେଲୁଣି, ଆସିବ କେଉଁଠୁ କ'ଣ କରିବ କେଉଁଠୁ, ଆମେ ସେ କଥାରେ କୌଣସି ଦିନ ବି ଚିନ୍ତା କରିନୁ ଆମର କେଉଁଠୁ ଆସିବ। ଝିଅ 2 ବାହାଘର କଲୁ, ପୁଣି ପୁଅ ପାଠ ପଢ଼ୁଛି, ଛୁଆଙ୍କର ଦୁନିଆ କିଏ ସବୁ କାହ୍ନା ଚଳେଇଛି ଆମେ, କିନ୍ତୁ କେବେ ଆମେ ଅନୁଭବ କରିନୁ ଯେ ଆମର କିଛି ନାହିଁ ବୋଲିକି। ସବୁବେଳେ ଆମ ଘରେ କାହ୍ନା ରହିଛି, ଆମ ଘରେ ସବୁବେଳେ ଅନୁଭବ କରୁ ଆମ କାହ୍ନା ଆମକୁ ଚଳେଇ ଚାଲିଛି। ସେଇଥାଏ ଆମ ମୋ ଶାଶୁ ପେନ୍ସନ୍ ପାଆନ୍ତି, ଆମ ଘରେ ପଇସା ଟୋଟାଲ ନଥାଏ କି ପଇସା ଏଟିଏମ୍ରେ ସେପର୍ଯ୍ୟନ୍ତ ପଶେଇ ନଥାନ୍ତି, ମାନେ ପଇସା ଦେଇନଥାନ୍ତି। ଆମେ ଯାଇକି ବାରମ୍ବାର ଏଟିଏମ୍କୁ ଚେକ୍ କରୁ, ପଳାଇ ଆସୁ, ଆସିକି ଘରେ ରହୁ। ଦିନେ ଝିଅ ଯାଇଛି ଏଟିଏମ୍କୁ, ତା ଆଗେ ଆଗେ ଜଣେ ଲୋକ ଗଲେ, ଯାଇକି କହିଲେ ହେଉଛି ତମେ କୁଆଡ଼େ ଯାଉଛ? ନା ଆମେ ଯାଉଛୁ ଏଟିଏମ୍। କହିକି ଗଲେ, ସିଏ ଯାଇକି ଏଟିଏମ୍ ଭିତରେ ପଶିଲେ, ଇଏ ବାହାରେ ଠିଆ ହେଲେ, ଠିଆ ହେଇକି ସେ ଏଟିଏମ୍ରୁ ବାହାରି ଆସିଲେ, ପଚାରିଲେ ତମେ ମୋତେ ଚିହ୍ନିଛ? ଇଏ କହିଲେ ନା ଆମେ ଚିହ୍ନିନୁ। କହିଲେ ମୋତେ ଚିହ୍ନିନ? ମୁଁ କହିଲି ନା। ସେ ଛୁଆ କହିଲେ ନା ଆମେ ଚିହ୍ନିନୁ। ମୁଁ କହିଲେ ତମେ ଚିହ୍ନି ପାରୁନ ମୋତେ? ହଉ ନା ଚିହ୍ନିଲ ନାହିଁ। ଏହା କହିଲେ ସାଙ୍ଗେ ସାଙ୍ଗେ ପଛକୁ ଅନେଇଲାକୁ ସେ ନାହାନ୍ତି। ଇଏ ଗଲାବେଳକୁ ଏଟିଏମ୍ରୁ ପଇସା ଅଛି, ପୁଣି ପଇସା ଧରିକି ଆସିଲେ ଘରକୁ। ଏଇଭଳିଆ ବହୁତ ଅନୁଭୂତି, ମାନେ ଆମେ ସବୁବେଳେ କେବଳ ଆମେ କାହ୍ନା ପାଇଁ ବଞ୍ଚିଛୁ। ମୁଁ ଧନରେ କୁହେ, କାହ୍ନାରେ କୁହେ, ମୁଁ ଯେଉଁ ସମୟରେ ମୁଁ ଯେତେ ବିପଦ ପଡ଼ିଥାଉ ସବୁ ବିପଦରେ ମୋ କାହ୍ନା ପାଖରେ ଠିଆ ହେଇଛି। ମୋ ଧନକୁ ମୁଁ ଛାଡ଼ିକି କେବେ ମୋ ଜୀବନରେ ବଞ୍ଚିନି କି ବଞ୍ଚିପାରିବି ନାହିଁ। ମୋ ଜୀବନ ସାରା ସେଇ ଧନକୁ ଧରି ବସିଥିଲି, ଯେଉଁ ଦିନରୁ ପାଇଲିନି ମୋ ଧନକୁ, ମୁଁ ତାରି ପାଇଁ ବଞ୍ଚିଛି କେବଳ, ଏ ପର୍ଯ୍ୟନ୍ତ ବି ମୁଁ ବଞ୍ଚିଛି, ବଞ୍ଚିଥିବି କେବଳ ତାରି ସବୁ ପ୍ରତ୍ୟେକ କ୍ଷେତ୍ର ରହିଛି, କେତେ ପ୍ରତ୍ୟେକ କ୍ଷେତ୍ର ଉପରେ ସେ ସବୁବେଳେ ରହି ଚାଲିଛି ମୋ ସାଙ୍ଗରେ, କହିବି କହିପାରୁ ଏସବୁ କଥାଟାକୁ ବହୁତ ସାହାଯ୍ୟ କରୁଛି, ସବୁବେଳେ ଆମ ସାଙ୍ଗରେ ରହି ରହି ଚାଲିଛି। ଏତେ ବଡ଼
ଯେଉଁ ଲୋକ ନିନ୍ଦା ଦେଲେ ସେଥିର ବି ମୁଁ ତାକୁ ଛାଡ଼ି ନାହିଁ କି କୌଣସି ମୋତେ କେବେ ମୁଁ ଛାଡ଼ିବି ନାହିଁ। ମୋ ଜୀବନ ଯିବା ପର୍ଯ୍ୟନ୍ତ ମୁଁ ତାକୁ ମୋ ସାଙ୍ଗ ରଖିଥିବି, ସେମିତି ରଖିଥିବି, ସେ ମୋ ସାଙ୍ଗରେ ସବୁବେଳେ ଥିବ। ଜୟ ଶ୍ରୀ।